ଆଉ ନାଇରା ବହୁତ ଦୁଃଖୀ ଥିଲେ। ବର୍ଷା ହେଉଥିଲା, ସେଥିପାଇଁ ସେମାନେ କୁଆଡ଼େ ବି ଯାଇପାରୁନଥିଲେ। ଏ ବର୍ଷା କେତେବେଳେ ବନ୍ଦ ହବ? ଜୋରେ ବର୍ଷା ହଉଛି, ସବୁ କିଛି ବନ୍ଦ ଅଛି। ଆମେ ତଳକୁ ଖେଳିବା ପାଇଁ ବି ଯାଇପାରିବାନି, ସ୍କୁଲ ବି ଯାଇପାରିବାନି। ଆଃ, ସାଙ୍ଗମାନଙ୍କ ସହ ଭେଟ କରିବାର ବି ଥିଲା। କିଛି ଦିନ ହେଲା ବହୁତ ଜୋରରେ ବର୍ଷା ହଉଛି ଆଉ ସହରରେ ପାଣି ଜମି ଯାଇଛି। ପିଲେ, ବନ୍ୟା ଚାଲୁଥିବା ସମୟରେ ବାହାରକୁ ଯିବା ବିପଜ୍ଜନକ। ଘରେ ରହିବାଟା ହିଁ ସୁରକ୍ଷିତ ଅଟେ। ବନ୍ୟା କଣ ହେଇଥାଏ ମା? ବନ୍ୟା ମାନେ ବହୁତ ସାରା ପାଣି ଶୁଖିଲା ଏରିଆରେ ଜମା ହେଇଯାଏ ଏବଂ ଏହି ସବୁ କୁଆଡ଼େ ବହିଯିବାକୁ ଜାଗା ନଥାଏ। ଯେତେବେଳେ ଝଡ଼ ବାତ୍ୟାରେ ବହୁତ ବର୍ଷା ହୁଏ, ସେତେବେଳେ ଏହି ସବୁ ସ୍ଥାନ ପାଣିରେ ଭରି ଯାଇଥାଏ ଏବଂ ଏହି ସବୁ ପାଣି କୁଆଡ଼େ ଯାଇପାରେନି। ସେଥିପାଇଁ ସବୁ ଜାଗାରେ ପାଣି ଭରିଯାଏ। ସେଥିପାଇଁ ଦୁଃଖୀ ହୁଅନି, ମୁଁ ତୁମର ପସନ୍ଦର ଦୋସା ବନେଇଦେବି। ଯେତେବେଳେ ସବୁ ଜାଗାରେ ପାଣି ଭର୍ତ୍ତି ହେଇଯାଏ କଣ ହୁଏ? ଦେଖ, ସବୁ ଟିଭିରେ ଦେଖାଉଛି ସହରରେ ପାଣି ଭର୍ତ୍ତି ହେଇଯାଇଛି, ଗାଡ଼ି ଗୁଡ଼ିକ ଭାସୁଛି। ଆମେ ବାହାରକୁ ଯାଇକି ସଉଦା କିମ୍ବା ଦରକାରୀ ଜିନିଷ ଆଣିପାରିବାନି। କିଛି ଘର ତ ପୁରାପୁରି ଭାଙ୍ଗି ଯାଇଛି। ପଶୁମାନେ ତ ସତରେ ଦୁଃଖିତ ଏବଂ ଡରି ଯାଇଛନ୍ତି, କାରଣ ସେମାନେ କୁଆଡ଼େ ବି ଯାଇପାରୁନାହାନ୍ତି। ବର୍ଷା ପାଣି ନାଳର ଅପରିଷ୍କାର ପାଣି ସହିତ ମିଶି ଯାଇଛନ୍ତି, ସେଥିପାଇଁ ଅନେକ ରୋଗ ଏବଂ ଅସୁସ୍ଥତା ହୋଇପାରିବ। ଆରେ ବାପରେ, ଏଇଟା ତ ବହୁତ ଭୟଙ୍କର। ତାହେଲେ ଆମେ ନିଜକୁ ସୁରକ୍ଷିତ କେମିତି ରଖିବା? ଆମକୁ ସବୁବେଳେ ଟିଭିରେ ନ୍ୟୁଜ୍ ଦେଖିବା ଦରକାର ଆଉ ସବୁ ଖବର ବି ରଖିବା ଦରକାର। ଆମକୁ ଏଇ ପାଣିଠୁ ଦୂରେଇ ରହିବା ଦରକାର। ବନ୍ୟା ପାଣି ଅପରିଷ୍କାର ହେଇଥାଏ ଆଉ ସେଥିରେ ବହୁତ ସାରା କୀଟାଣୁ ଥାଏ। ଆମେ ଯେଉଁଠି ବି ଥାଉ, ଯଦି ପାଣି ସେଠିକି ବି ଆସିଯାଏ, ଆମକୁ ଉପର ଜାଗାକୁ ନହେଲେ ଛାତ ଉପରକୁ ଯିବା ଦରକାର ଆଉ ପାଣିକୁ ଭଲ ଫୁଟେଇ ପିଇବା ଦରକାର। ବନ୍ୟା ହେଇଥିବା ଜାଗାକୁ ଯିବାରୁ ବଞ୍ଚିତ ହେବା ଦରକାର। ଆମକୁ ଟିକେ ଅଧିକା ସଉଦା ପତ୍ର ଆଉ ଖାଇବା ଜିନିଷ ଘରେ ରଖିବା ଦରକାର, କାହିଁକି ନା ଆମକୁ ଏକଥା ଜଣା ନାହିଁ ଯେ ବନ୍ୟା ପାଣି କେବେ କମ ହବ। ଇଲେକ୍ଟ୍ରିକ ବୋର୍ଡ କେବେ ଛୁଇଁବା ଉଚିତ ନୁହେଁ। କେବେ କେବେ ବନ୍ୟା ସମୟରେ ବିଜୁଳି ବନ୍ଦ ହୋଇ ଯେତେବେଳେ ଏମିତି ହୁଏ, ଆମ ପାଖରେ ମହମବତୀ ଆଉ ଟର୍ଚ୍ଚ ରହିବା ନିହାତି ଦରକାର, ଯେଉଁଥିପାଇଁ ଆମକୁ ଅନ୍ଧାରରେ ବସିବାକୁ ପଡ଼ିବ ନାହିଁ। ଯେତେବେଳେ ପାଣି ବଢିବାକୁ ଲାଗେ ଆଉ ତମେ ଘର ବାହାରେ ଫସି ଯାଇଥାଅ, ସେତେବେଳେ ତମେ ଏମିତି ଜାଗାକୁ ଯାଅ ଯେମିତି ସେଠି ପାଣି ନ ପହଞ୍ଚି ପାରୁ। ଆଉ ଯଦି କୌଣସି ସୁରକ୍ଷିତ ଜାଗା ନ ମିଳିଲା, ତମେ ଆଖପାଖର ଲୋକଙ୍କ ଠାରୁ ନହେଲେ ସାହାଯ୍ୟକାରୀ କର୍ମୀମାନଙ୍କୁ ସାହାଯ୍ୟ ମାଗିବା ଦରକାର। ଏଇ ସାହାଯ୍ୟକାରୀ ଲୋକ ଏମିତି ବନ୍ୟାରେ ଫସିଥିବା ଲୋକମାନଙ୍କୁ ବଞ୍ଚେଇବାରେ ମାହିର ଥାନ୍ତି। ଯଦି ବହୁଥିବା ପାଣିର ସ୍ତର ତମ ଆଣ୍ଠୁ ପର୍ଯ୍ୟନ୍ତ ପହଞ୍ଚେ, ତେବେ ତମେ ରୁହ ଆଉ ତମ ବିପରୀତ ଦିଗକୁ ଦୌଡ଼। ରାସ୍ତାର ଜୀବଜନ୍ତୁ ପ୍ରତି ଦୟାଭାବ ରଖ ଏବଂ ସେମାନଙ୍କୁ ତମ ବିଲ୍ଡିଂରେ ଶୁଖିଲା ଜାଗାରେ ରେଷ୍ଟ ନେବାକୁ ଦିଅ। ଏଇ କଥା ମୁଁ ସବୁବେଳେ ମନେ ରଖିବି। ପାପା, କଣ କେବଳ ବର୍ଷା ପାଇଁ ହିଁ ବନ୍ୟା ଆସେ? ବନ୍ୟା ସେତେବେଳେ ଆସେ ଯେତେବେଳେ ବନ୍ଧ ଭାଙ୍ଗିଯାଏ। ଡ୍ୟାମ ଗୁଡାକ ନଦୀର ପାଣିକୁ ବାହାର ଶୁଖିଲା ଜମିକୁ ନ ଯିବା ପାଇଁ ଗଠନ କରାଯାଇଥାଏ, ତାକୁ ରୋକିବାର କାମ କରିଥାଏ। ଆଉ ସହରର ଖରାପ ଡ୍ରେନେଜ ସିଷ୍ଟମ ପାଇଁ ବି ବନ୍ୟା ଆସେ। ସେତେବେଳେ ବି ବନ୍ୟା ହୁଏ ଯେତେବେଳେ ବରଫ ବହୁତ ଜଲ୍ଦି ମେଲ୍ଟ ହେବାକୁ ଲାଗେ। ଓ, ଏଇଟା ବହୁତ ଭୟଙ୍କର ଲାଗୁଛି। ହଁ, ଭୟଙ୍କର ତ। ସେଥିପାଇଁ ବନ୍ୟା ସମୟରେ ଘର ଭିତରେ ରହିବାର ବୁଦ୍ଧିମାନର କାମ, ଯେମିତିକି ସମସ୍ତେ ସୁରକ୍ଷିତ ରହିବେ। ହଁ ବାପା, ଦୋସା ରେଡି ହେଇଗଲା। ଆସ ସମସ୍ତେ ଡାଇନିଂ ରୁମକୁ ଆସ।